ଟିକେ ଟିକେ ହିଁ ଜ୍ୱର ରହିବାର, ଖାସ ବି କମ୍ ହେବାର, ବେଶୀ କିଛି ମାନେ ସିରିୟସନେସ୍ ନଥିଲା ବହୁତ ଦିନ ଯାଏଁ। 4 ଜୁଲାଇରେ ସକାଳୁ ସକାଳୁ କ'ଣ ହେଲା କିଛି ଜଣାପଡ଼ିଲାନି। ତାପରେ ତାଙ୍କର ବ୍ଲଡ୍ ଭୋମିଟିଂ ହେଇଗଲା ସକାଳ 5ଟାରେ। ମମି ବହୁତ ଟ୍ରାଏ କଲେ, ବହୁତ ଜାଗାକୁ କଲ୍ ଲଗେଇଲେ, ଆମ୍ବୁଲାନ୍ସକୁ କଲ୍ ଲଗେଇଲେ, ଆମ୍ବୁଲାନ୍ସ ଆସିଲା କିନ୍ତୁ ନେଲାନି, କହିଲା ଆମେ ନେବୁନୁ। ଆମ୍ବୁଲାନ୍ସ ଆସିଲା, ବାବା ନେଲାନି, ବାବା ଦାଣ୍ଡରେ ଏକା ଏବେ ମରିଲେ। ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନେବା, ଆଉ ଆମେ ନେବୁନୁ ବୋଲି କହିଲେ। 108 ଆସିଲା, କହିଲା ଆଉ 104 ଆଇ ବୋଲି କହି ନେଇ ନଥିଲେ। ଆମେ କହିଲୁ ଅନ୍ୟ ଅନ୍ୟ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ଏବେ ନେଇ ନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଲେ। ଆମ୍ବୁଲାନ୍ସ ଆସିଲାନି, ଚାଲିଗଲା ଜୀବନ, ଚାଲିଗଲା 2-2 ଜୀବନ। କରୋନା ଯୋଦ୍ଧାଙ୍କୁ ମଧ୍ୟ ନେବାକୁ ଆସିଲାନି ଆମ୍ବୁଲାନ୍ସ, ଯୋଦ୍ଧାଙ୍କ ସହ ଚାଲିଗଲା ବାପାଙ୍କ ଜୀବନ। ମହାମାରୀ ସମୟରେ ସାମ୍ନାକୁ ଆସିଲା କରୁଣ ଦୃଶ୍ୟ। ଭିଡ଼ିଓ ଭାଇରାଲ କରି କୁନି ଝିଅ ଜଣାଇଲେ ନିଜର ଦୁଃଖ। ପୁଅ ପୁଅ ବୋଲି ଚିତ୍କାର କରୁଛି ମା, ଚିତ୍କାର କରିନଥାନ୍ତା ବା କେମିତି, କାରଣ ମା ଆଖି ଆଗରେ ପୁଅର ମୃତଦେହକୁ ଟାଣି ଟାଣି ନିଆଯାଉଛି। ଦୂରରୁ ରେକର୍ଡ କରାଯାଇଥିବା ଏହି ଭିଡ଼ିଓ କରୋନା ମହାମାରୀରେ କେମିତି ପରିବାର ଛାରଖାର କରିଦେଇଛି ତାହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିଛି। ଜୁଲାଇ ପ୍ରଥମ ସପ୍ତାହର ଏହି ଭିଡ଼ିଓ ଭାଇରାଲ ପରେ କରୋନା ଯୋଦ୍ଧାଙ୍କ ସୁରକ୍ଷାକୁ ନେଇ ସରକାରଙ୍କ ପଦକ୍ଷେପ ଉପରେ ପ୍ରଶ୍ନ ଉଠିଛି, ଆଉ ଭିଡ଼ିଓଟି ଗଞ୍ଜାମ ଅଞ୍ଚଳର ବୋଲି ଚର୍ଚ୍ଚା ହେଉଛି। ମୃତ୍ୟୁ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ କରୋନା ଯୋଦ୍ଧା, କାରଣ ସେ ଜଣେ ଶିକ୍ଷକ। ଯେତେବେଳେ ତାଙ୍କୁ ସଙ୍ଗରୋଧ କେନ୍ଦ୍ରର ଦାୟିତ୍ୱ ଦିଆଗଲା ସେ ଦିନରାତି ଏକ କରି ସେବାରେ ଲାଗି ପଡ଼ିଥିଲେ, କିନ୍ତୁ ଯେତେବେଳେ ଯୋଦ୍ଧାଙ୍କ ଦେହ ଖରାପ ହେଲା ସମସ୍ତେ ଦୂରେଇ ଗଲେ। 5 ଘଣ୍ଟା ଘର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରି କରି ଥକିଗଲେ। ସକାଳ 10ଟାରେ ଆମ୍ବୁଲାନ୍ସ ଆସିବା ବେଳକୁ ତାଙ୍କ ଜୀବନ ଚାଲିଯାଇଥିଲା। ତାଙ୍କର କ୍ୱାରେଣ୍ଟାଇନ୍ ଡ୍ୟୁଟି ପଡ଼ିଥିଲା, ତାଙ୍କେ କେରାଇସିଂପୁରରେ ତାଙ୍କ ଚାକିରି କରୁଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଡ୍ୟୁଟି ପଡ଼ିଲାଠୁ ତାଙ୍କେ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରହୁଥିଲେ, ବେଶୀ କିଛି ସିମ୍ପଟମ୍ସ ନଥିଲା। 4 ଜୁଲାଇରେ ସକାଳୁ ସକାଳୁ କ'ଣ ହେଲା କିଛି ଜଣାପଡ଼ିଲାନି। ତାପରେ ତାଙ୍କର ବ୍ଲଡ୍ ଭୋମିଟିଂ ହେଇଗଲା ସକାଳ 5ଟାରେ। ମମି ବହୁତ ଟ୍ରାଏ କଲେ, ବହୁତ ଜାଗାକୁ କଲ୍ ଲଗେଇଲେ, ଆମ୍ବୁଲାନ୍ସକୁ କଲ୍ ଲଗେଇଲେ, ଆମ୍ବୁଲାନ୍ସ ଆସିଲା କିନ୍ତୁ ନେଲାନି, କହିଲା ଆମେ ନେବୁନୁ। ସେଥି ଭିତରେ ବାବାଙ୍କର ବ୍ଲଡ୍ ଭୋମିଟିଂ ହେଇଯାଇଥିଲା, ତାଙ୍କେ ନିଶ୍ୱାସ ନେଇ ପାରୁନଥିଲେ, ପାଟିରୁ ହିଁ ଯେତିକି ନେବାକୁ ଟ୍ରାଏ କରୁଥିଲେ। ସକାଳ 5ଟାରୁ ଟ୍ରାଏ କରୁଛୁ ଆମେ, 10ଟା ପାଖାପାଖି ହେଲା ଟାଇମ୍କୁ ଆସିଲା ଯେତେବେଳେ ଗାଡ଼ି, ସେତେବେଳେ ବାବାଙ୍କୁ ନିଆହେଲା। ତାପରେ ଜଣାପଡ଼ିଲା ତାଙ୍କର ଡେଥ୍ ହେଇଯାଇଛି। ଏଇଟା ହେଉଛି ବରହମପୁର ହସ୍ପିଟାଲରେ ଆମେ ଅଛୁ ବର୍ତ୍ତମାନ। ତାଙ୍କୁ କହିଲା ପରେ ବି, କାହାକୁ କହିଲା ପରେ ବି କିଏ ଶୁଣୁନାହାନ୍ତି ଯାହାଙ୍କର ଟେଷ୍ଟ ହେବା ପାଇଁ। ଆମେ CMO ସହିତ ବାକି ସମସ୍ତଙ୍କ ସହିତ କଥା ହେଲୁ, ବର୍ତ୍ତମାନ କଲେକ୍ଟର ସହିତ ବି କଥା ହେଉଛି, କିନ୍ତୁ ସେ ହିସାବରେ କିଛି ବି ଇଏ କିଛି ବି ଆକ୍ସନ୍ ନେଇପାରୁନାହାନ୍ତି। ତାଙ୍କର ବର୍ତ୍ତମାନ ଡେଥ୍ ହେଇକି ଏଇଠି ଆସିକି ଆମେ 2-4 ଘଣ୍ଟା ହେଲାଣି, କିନ୍ତୁ କିଛି ହେଇନି। ଆମ୍ବୁଲାନ୍ସରେ ବ୍ରହ୍ମପୁର ବଡ଼ ମେଡିକାଲ ନିଆଗଲା, ହେଲେ ସେଠାରେ ବି ଅବହେଳା, ଘଣ୍ଟା ଘଣ୍ଟା ଧରି ଷ୍ଟ୍ରେଚରରେ ପଡ଼ି ରହିଲେ। ମରିଛନ୍ତି କି ନାହିଁ କେହି ବି ଥରୁଟିଏ ଚେକ୍ କଲେ ନାହିଁ, ନା ଆସିଲେ ଡାକ୍ତର ନା କୌଣସି ନର୍ସ। କିଛି ଦିନ ପରେ ଟେଷ୍ଟ ରିପୋର୍ଟରୁ ଜଣାପଡ଼ିଲା ପରିବାରରେ ସମସ୍ତେ କରୋନାରେ ଆକ୍ରାନ୍ତ, ସମସ୍ତଙ୍କୁ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଗଲା। ହେଲେ ସେଠାରେ ଜେଜେବାପାଙ୍କ ମୃତ୍ୟୁ ହେଲା। ନା ଆମର ସମସ୍ତଙ୍କର ଟେଷ୍ଟ ହେଲା, ଟେଷ୍ଟ ରିପୋର୍ଟ ବହୁତ ଲେଟ୍ରେ ଆସିଲା ପଜିଟିଭ ବୋଲି, ଆମକୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାହେଇଗଲା। ତାପରେ ମୋର ଜେଜେବାପା ଆଉ ଜେଜେମାଙ୍କୁ ଟାଟା ହସ୍ପିଟାଲରେ ନେଇ ରଖାହେଲା, ସେଇଠି ତାଙ୍କୁ ICUରେ ରଖାହେଲା, ସେଇଠି ଜେଜେବାପାଙ୍କର ବି 12 ଜୁଲାଇରେ ଡେଥ୍ ହେଇଗଲା। ପ୍ରଶ୍ନ ହେଉଛି କରୋନା ଯୋଦ୍ଧାଙ୍କୁ ସରକାରଙ୍କ ପକ୍ଷରୁ ଏ କେମିତିକା ସମ୍ମାନ, ଅନ୍ୟମାନଙ୍କ ଜୀବନ ସୁରକ୍ଷାରେ ଲାଗିଥିବା ଯୋଦ୍ଧାଙ୍କ ଜୀବନର ମୂଲ୍ୟ କ'ଣ ଏତିକି? ଆମ୍ବୁଲାନ୍ସ ଅବହେଳା ଘଟଣା ବାରମ୍ବାର ସାମ୍ନାକୁ ଆସୁଥିଲେ ବି କାହିଁକି ଚେତୁନି ପ୍ରଶାସନ? ଏହାଦ୍ୱାରା କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ିବ କେମିତି? କାହିଁକି ଏହି ପ୍ରସଙ୍ଗରେ ଚୁପ୍ ରହୁଛନ୍ତି ସରକାର? ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।